ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି। ପୁଅର ଫେରିବା ବାଟକୁ ଅନାଇ ମା ଆଖିରୁ ପାଣି ଶୁଖିଗଲାଣି। ଏ ବର୍ଷ ପୁଅ ଆସିବ ବୋଲି ମା'କୁ କଥା ଦେଇଥିଲା। ହେଲେ କୋଉଠି ଥିଲା କେଜାଣି ଏ କରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା। ଜୀବନର ସବୁ ଗତିପଥକୁ ନଦୀର ମୋଡ଼ ପରି ବଙ୍କେଇ ଦେଲା। ଆଜି ପୁଅର ବାଟ ଚାହିଁ ବସିଥିବା ମା ଏ ରୋଗ ବିଷୟରେ ଜାଣୁ ଜାଣୁ ଭୋ ଭୋ ହୋଇ କାନ୍ଦି ଉଠିଲା। କିଏ ବା ବୁଝିବ ସେ ମା'ର କୋହ, ଯିଏ ବରଷ ବରଷ ଧରି ଅନେଇ ବସିଛି ପୁଅର ଫେରିବା ବାଟକୁ। ଦିନ ପରେ ଦିନ ବିତି ଚାଲୁଥିଲା। ସକାଳୁ ସଞ୍ଜ ଯାଏ ଦାଣ୍ଡରେ ଆସି ବସିଥାଏ ମା। କାଳେ ତା ଗଳାର ମାଳି ନିଧନ ଶଙ୍ଖାଳି ଆସିବ ଆଉ ତାକୁ ଟିକେ ଛାତିରେ ଜାବୁଡ଼ି ଧରି ଗେଲ କରିବ। ହେଲେ ତାର ଆଶା ଆଶାରେ ରହିଯାଉଥିଲା। ଲୋକଙ୍କଠୁ ଏ ରୋଗ ବିଷୟରେ ଶୁଣି ଶୁଣି ନିଜକୁ ସମ୍ଭାଳି ପାରୁନଥାଏ। ଏଇ ଭିତରେ ଗାଁ ଭିତରୁ ଜଣେ ଲୋକ ତାକୁ ଡାକ ପକାଇଲା। ବୁଢ଼ୀ ମାଟି ପୁଅ ଆସିଲା ବୋଲି ଭାବିକି ଦୌଡ଼ି ଦୌଡ଼ି ତା ପାଖକୁ ଗଲା ଆଉ ପଚାରିଲା, କ'ଣ ପୁଅ ମୋ ଧନ ଆସିଲାଣି କି? ହେଲେ ସେ ଲୋକଟି ମନା କରିବାରୁ ବୁଢ଼ୀ ମା'ର ମନଟା ମାଟି ହାଣ୍ଡି ପରି ଭାଙ୍ଗିଗଲା। ହେଲେ ସେ ଲୋକଟି କହିଲା କି ତୋ ପୁଅ ଆସିନି, ତାର ଫୋନ୍ ଆସିଛି, ନିଅ କଥା ହୁଅ। ବୁଢ଼ୀ ନିଜ କାନିରେ ହାତ ପୋଛିକି ଫୋନ୍ଟି ହାତରେ ଧରିକି କାନ ପାଖରେ ଦେଇକି ଧନ ବୋଲି କହିଛି କି ନାହିଁ ଫୋନ୍ଟା ସେପଟୁ କଟିଗଲା। ବୁଢ଼ୀ ଧନ ଧନ ବୋଲି କହୁଥାଏ, କିନ୍ତୁ ସେପଟୁ କିଛି ଶବ୍ଦ ଶୁଭୁନଥାଏ। ଲୋକଟି କହିଲା, ମାଉସୀ ଫୋନ୍ କଟିଗଲା ବୋଧେ, ରୁହ ଆଉ ଥରେ ମୁଁ ଲଗଉଛି। ହେଲେ ଯେତେଥର ଲଗେଇଲେ ମଧ୍ୟ ଫୋନ୍ ଲାଗିଲାନି। ବୁଢ଼ୀ ଆଖିରେ ଲୁହ ଜକେଇ ଆସିଲା। କୋହରେ ତା ଛାତି ଥରି ଉଠିଲା। ଅଜଣା ଭୟରେ ତା ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ବୁଢ଼ୀ ଭାବୁଥାଏ, ମୋ ପୁଅର କିଛି ହେଇନି ତ? ସେ କହିଥିଲା ଆସିବ ବୋଲି, ହେଲେ ଏଇ ପୋଡ଼ାମୁହାଁ ରୋଗ ପାଇଁ ସେ ଆସିପାରିଲାନି। ତା ପାଇଁ ମୁଁ ଆମ ବାଡ଼ି ଆମ୍ବ ରଖିଛି, ସେ ଆସିଲେ ଖାଇବ। ହେଲେ ଏମିତି ହଠାତ୍ ଫୋନ୍ କଟିଗଲା କ'ଣ ପାଇଁ? ଏମିତି କେତେ କ'ଣ କଥା ବୁଢ଼ୀ ମୁଣ୍ଡରେ ଆସୁଥାଏ। ଏମିତି ଭାବୁ ଭାବୁ ବୁଢ଼ୀ ଚେତାଶୂନ୍ୟ ହୋଇଗଲା। ଗାଁ ଲୋକ ଆସି ତାକୁ ଡାକ୍ତରଖାନା ନେଇଗଲେ। ବୁଢ଼ୀକୁ ଚେତା ଆସୁ ଆସୁ ମୋ ପୁଅକୁ ଡାକ ବୋଲି କହିଲା। ହେଲେ ଏମିତି କିଛି କହୁ କହୁ ପୁଣି ଚେତା ଚାଲିଗଲା। ବୁଢ଼ୀର ଡାକ୍ତରୀ ପରୀକ୍ଷା ସରିଲା ପରେ ଜଣାପଡ଼ିଲା ଯେ ବୁଢ଼ୀକୁ କ୍ୟାନ୍ସର ହୋଇଛି। ସେ ଆଉ ଅଳ୍ପ ଦିନ ବଞ୍ଚିବ। ବୁଢ଼ୀକୁ କିଛି ଔଷଧ ଦେଇ ଡାକ୍ତର ଘରକୁ ପଠାଇଦେଲେ। ବୁଢ଼ୀ ଘରେ ପହଞ୍ଚି କି ନାହିଁ ସଙ୍ଗେ ସଙ୍ଗେ ହାଣ୍ଡିଶାଳେ ରଖିଥିବା ଦହିକୁ ଯାଇ ଦେଖିଲା। ଦହିରେ ପୋକ ସାଲୁବାଲୁ ହେଉଥାନ୍ତି। ବୁଢ଼ୀ ବହୁତ ଶ୍ରଦ୍ଧାରେ ଦହି ରଖିଥିଲା ତା ପୁଅ ଆସିଲେ ଖାଇବ ବୋଲି। ହେଲେ ପୋକ ହେଇଥିବା ଦହିକି ବୁଢ଼ୀ ମନେ ମନେ ବହୁତ ଗାଳି କଲା। ସେ ପୋକଙ୍କୁ ଆଉ ସେ ଦହି ହାଣ୍ଡିକୁ ନେଇ ପୋଖରୀରେ ଫୋପାଡ଼ି ଦେଲା। ରାତି ପାହି ସକାଳ ହେଲା। ବୁଢ଼ୀ ଦୁର୍ବଳରୁ ଚାଲି ପାରୁନଥାଏ। ବହୁତ କଷ୍ଟରେ ଉଠି ପଡ଼ିଶାରେ ଥିବା ଘରକୁ ଡାକ ପକାଇଲା, ଏ ଝିଅ ଟିକେ ଦହି ଦେବୁ, ମୋ ପୁଅ ଆସିଲେ ଖାଇବ। ପଡ଼ିଶା ଘର ବହୁତ ରାଗିଗଲେ। କାହିଁକି ନା ବୁଢ଼ୀ ସବୁଦିନ ଏମିତି ଦହି ମାଗେ ଆଉ ତା ପୁଅ ଆସେନି, ଆଉ ସେ ଦହିକୁ ନେଇ ଫିଙ୍ଗି ଦେଇ ଆସେ। ବୁଢ଼ୀ ମନ ଉଣା କରିକି ଆସିଲା ଘରକୁ। ଆସିକି ଦାଣ୍ଡ ଦୁଆରେ ବସିଲା। ମନେ ମନେ କେତେ ଦିଅ ଦେବତାକୁ ମାନସିକ ରଖିଥାଏ ଆଉ ବେଳେବେଳେ ତାଙ୍କ ଉପରେ ଅଭିମାନ ବି କରୁଥାଏ। ପୁଅ ବି ସେପଟେ ଘରକୁ ଆସିବ ବୋଲି ବ୍ୟସ୍ତ ହେଉଥାଏ। ମା'ର ହାତ ରନ୍ଧାଟିଏ ଖାଇବ ବୋଲି ତା ମନ ବ୍ୟାକୁଳ ହେଉଥାଏ। ମା କଥା ଭାବୁ ଭାବୁ ତାର ମନେ ପଡ଼ିଗଲା ଛୋଟବେଳର କଥା। ବାପା ଚାଲିଗଲା ପରେ ତା ମା କେତେ କଷ୍ଟ ନ ସହିଛି, କେତେ ଖୁଣ୍ଟା ଶୁଣିଛି ଗାଁ ଲୋକଙ୍କଠୁ। ତାକୁ ପାଠ ପଢ଼େଇବ ବୋଲି ଯାଇକି ଘର ଘର ବୁଲି ବାସନ ବି ମାଜିଛି। ନିଜେ ରାତିରେ ଉପବାସ ରହି ମୋତେ ଖୁଆଇଛି। ମୋ ପାଇଁ ସେ ଖଣ୍ଡେ ଭଲ ଶାଢ଼ୀ ବି ପିନ୍ଧି ପାରିନି। ହେଲେ ମୁଁ ପାଠ ପଢ଼ିକି ଚାକିରି ପାଇଲି ବୋଲି ଆଜି ତାକୁ ଟିକେ ଜଣେଇ ବି ପାରୁନି। ଏ ଲକଡାଉନ୍ ମୋ ମା ମୁହଁରୁ ହସକୁ ଦେଖେଇ ଦେଲାନି ମୋତେ। ଆଜି ମୁଁ ଘରକୁ ଯାଇଥିଲେ ମୋ ମା କେତେ ଖୁସି ହୋଇଥାନ୍ତା। ତା ଦେହରେ ମୁଁ ନୂଆ ଶାଢ଼ୀଟିକୁ ପକେଇ ଦେଇ ତା କୋଳରେ ଟିକେ ଶାନ୍ତିରେ ଶୋଇକି ମନ ଭରି କାନ୍ଦିଥାନ୍ତି। ଆଉ ମୋ ମା ମୋତେ ଉଠେଇ ତା ପଣତ କାନିରେ ମୋ ଲୁହ ପୋଛି ଦେଇଥାନ୍ତା। ଏତିକି ଭାବୁ ଭାବୁ ନିଦ ଲାଗିଯାଇଛି ପୁଅକୁ। ସ୍ୱପ୍ନରେ ଦେଖୁଛି ସେ ଗାଁକୁ ଯାଇଛି ଆଉ ତା ମା ତାକୁ ଦେଖିକି ଭୋ ଭୋ ହୋଇ କାନ୍ଦିକି ତାକୁ ଜାବୁଡ଼ି ଧରିଛି। ଆଉ ସେଇ ଦହିକୁ ଭଲ ପାଏ ବୋଲି ଗୋଟେ ମାଟି ହାଣ୍ଡିରେ ବହୁତ ସାରା ଦହି ରଖିଛି। ଆଉ ମା ତାକୁ ହାତରେ ଦହି ଖୁଆଇ ଦେଉଛି। ଆଉ ସେ ନେଇଥିବା ନୂଆ ଶାଢ଼ୀଟିକୁ ଦେଖି ମା ଖୁସିରେ ଆତ୍ମହରା ହୋଇ ପଡ଼ିଲା ଆଉ ଶାଢ଼ୀଟିକୁ ଛାତିରେ ଜାବୁଡ଼ି ଧରିଲା। ବେଶ୍ ଖୁସିରେ ମା ଶାଢ଼ୀଟିକୁ ପିନ୍ଧିଲା। ଏତେ ବର୍ଷ ଧରି ନୂଆ ଶାଢ଼ୀଟିଏ ପିନ୍ଧିନଥିଲା ମା। ନୂଆ ଶାଢ଼ୀଟିକୁ ପିନ୍ଧି ମା ଠିକ୍ ସେ ଚାଲି ପାରୁନଥାଏ। ତଥାପି
ମୋ ମନ ରଖିବା ପାଇଁ ମା ଶାଢ଼ୀଟି ପିନ୍ଧିଲା। କିଏ ଜାଣି ମନେ ମନେ କ'ଣ ଭାବି ମୁରୁକି ମୁରୁକି ହସୁଥାଏ ସେ, ଆଉ ମୋ ମୁହଁକୁ ଚାହିଁ ରହିଥାଏ। ଆଉ ମୋତେ କହିଲା, ବାବାରେ, ତୋ ବାପା ଗଲା ଦିନଠୁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିନଥିଲି, ଆଜି ପିନ୍ଧିଲି। ଲୋକଙ୍କ ପାଲଟ ଶାଢ଼ୀ ପିନ୍ଧି ପିନ୍ଧି ଦିନ ଯାଉଥିଲା। ଆଜି ଯାହା ହେଉ ଭଗବାନ ମୋ ଡାକ ଶୁଣିଛନ୍ତି, ଆଉ ତୋତେ ବଡ଼ ମଣିଷ କରିଛନ୍ତି। ମୋର ଆଉ ଦୁଃଖ ରହିବନି। ଏବେ ଖାଲି ଗୋଟେ ଚିନ୍ତା, ମୋର ତୋତେ ହାତକୁ 2 ହାତ କରିଦେଲେ ମୋର କାମ ସରିଲା। ମା ମନରେ ଏତେ ଖୁସି ମୁଁ ପ୍ରଥମ ଥର ପାଇଁ ଦେଖିଲି। ଏତିକି କହୁ କହୁ ମୋବାଇଲ ଆଲାର୍ମଟା ବାଜି ଉଠିଲା। ନିଦ ଭାଙ୍ଗିଗଲା। ମୁଁ ବିଶ୍ୱାସ କରିପାରିଲିନି କି ଇଏ ସବୁ ମୋ ସ୍ୱପ୍ନ ଦେଖୁଥିଲି ବୋଲି। ଆଜି ମାଆକୁ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା, ହେଲେ ଏହି ଲକଡାଉନ ଭିତରେ ଜୀବନ ବାଟ ପୁରା ଓଲଟ ପାଲଟ ହୋଇଯାଇଥିଲା। ନା ଅଛି ଗାଡ଼ି ମଟରର ଚଳାଚଳ, ନା ଅଛି ରେଳ। ଘରୁ ବି ବାହାରି ହେଉନଥାଏ। ଟିଭି ଖୋଲିଲେ ସେଇ କରୋନା ତାଣ୍ଡବର ଲୀଳାର ଖବର। ମୁଁ ସିନା ଏଠି ବଡ଼ ଘରେ ଖୁସିରେ ଅଛି, ହେଲେ ମୋ ମା ସେଠି ଭଙ୍ଗା ଘରେ କେମିତି ଥିବ? ଖରା, ବର୍ଷା, ଶୀତ କାକର ସହି କ'ଣ କରୁଥିବ ସେ? ଦୀର୍ଘ 7 ବର୍ଷ ହେଲା ତାକୁ ଦେଖିନି। ଏବେ ଯିବାକୁ ବାହାରିଥିଲି ଯେ, ହେଲେ ଏ କରୋନା ମୋ ଗୋଡ଼ ବାନ୍ଧି ଦେଇଛି। ନିଜ ଲୋକଙ୍କୁ ବି ଟିକେ ଛୁଇଁ ହଉନି। ଜୀବନର ଖେଳରେ ଏମିତି ପରିସ୍ଥିତି ଆସିବ ବୋଲି କେବେ ଭାବିନଥିଲି। ମୋ ମା ମୋତେ ବହୁତ ଖୋଜୁଥିବ, ହେଲେ କ'ଣ କରିବି? ମୁଁ କେମିତି ଯିବି? ଫୋନ୍ କରିଥିଲି ଯେ କଟିଗଲା। ଫୋନ୍ ଥରେ ମୋ ମାଆର କଣ୍ଠସ୍ୱର ବି ଶୁଣିପାରିଲିନି। ଏଇ ବୁଢ଼ୀ ବୟସରେ ମୁଁ ତା ପାଖରେ ନାହିଁ। ଧିକ ମୋ ପୁଅ ପଣିଆକୁ। ଆଜି ତା ପାଖରେ ମୁଁ ଥିଲେ ସେ ବହୁତ ଖୁସି ହୋଇଥାନ୍ତା। ଭାବୁଛି ମାଆକୁ ମୋ ପାଖକୁ ନେଇ ଆସିବି। ଘରକୁ ଗଲେ ହେଲେ ସେ କ'ଣ ଶୁଣିବ? ମୋତେ ଆହୁରି ବୁଝେଇବ, ନିଜ ଘର କ'ଣ କିଏ କେବେ ଖାଲି କରନ୍ତି? ଏଠି ପରା ତୋ ବାପାଙ୍କ ସ୍ମୃତି ଅଛି, ତାଙ୍କୁ ଛାଡ଼ି କ'ଣ ମୁଁ ଯାଇପାରିବି? ସତରେ କେଡ଼େ ଅଜବ କଥା ନୁହେଁ? ଏବେ ଦୁନିଆ